ওম জয় শ্রীরাম বাল্মীকি রামায়ণ অযোধ্যাকাণ্ড দশরথ নিকটক রামচন্দ্রଙ୍କ আগমন ଦ୍ୱିତୀୟ ଭାଗ ଉତ୍ତମ ଆସନ ବସ୍ତ୍ର ରଖ ତାଙ୍କ ପାଇଁ ବିଜିତ ପତାକା ବାନ୍ଧି ଆୟୋଜନ୍ତି ଜଳ ସିଞ୍ଚି ଆୟୋରାଣ୍ଡ কর পরিষ্কার চারিদিকে কথা করাও প্রচার উত্তম বেশে আসি অঙ্গনাগণে অন্তঃপুরণী কতে রহিবে ক্ষণে বলবন্ত যোদ্ধা মানে আসিবি অবেশে ঘটিয়ে খড়গ বান্ধি দ্বারে সে অযোধ্যা নগরী বসি যেতে আলয় সুগন্ধ চন্দনে পুষ্প শোভিত করাও অসহ্য শত বৃক্ষ যেহ স্থানে সে স্থানক পরিষ্কার করাইব উপযুক্ত ব্রাহ্মণক ডাকি আনিবে দক্ষিণা সহিতে খাদ্য দেব্য দেহি আগে গন্ধ পুষ্প আহি সর্বপূজা দ্রব্যরে ব্রাহ্মণ ମାନଙ୍କୁ ରିହ ହାତେ ପଠାଇ ନୃପତିଙ୍କର ବଚନ ଶୁଣିବ ରାବଣେ କୋଳାହଳ ଧ୍ୱନି କହି ଆନନ୍ଦିତ କ୍ଷଣେ ଶୁଣିନ ସୁମନ୍ତ ତହ ବେଗେ ଚଳିଗଲେ ପାତ୍ର ମନ୍ତ୍ରୀ ଦୂତଙ୍କୁ ଯେ ଡକାଇ ଆଣିଲେ ଏହି ସବୁ କଥା ମାନ କହିଲେ ବୁଝାଇ ଶୁଣିନ ସେମାନେ ଗଲେ ଆନନ୍ଦରେ ଧାଇଁ ନଗରର ଚାରିପାଖେ ବଜାଇ ବାଜଣା ରାଜାରଣ୍ଡି ମାନଙ୍କ ଦେଲେ ଘୋଷଣା କାରି ହେବେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା କରିବେ ସମସ୍ତ ନୃପ ତାଙ୍କ ପାଦ ପୂଜା ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ସକଳ ରଖିବ ଆପଣାର ଘର ଦ୍ୱାର ମଣ୍ଡିନ କରିବ ସୁମନ୍ତ ମନ୍ତ୍ରୀର ଆଜ୍ଞା ପରମାନେ ଗଲେ ନିଜାହାର ନିଯୋଗରେ ସମସ୍ତେ ରହିଲେ ଦଶରଥ ନରପତି ଏଥୁ ଅନନ୍ତରେ ସୁମନ୍ତ ମନ୍ତ୍ରୀକୁ ପାଶେ ଡାକି ପୁନର୍ବାରେ ବହିରେ ମନ୍ତ୍ରୀ ତୁମେ ଏହି କ୍ଷଣି ଯାଇ ଘେନି ଆସ ଶ୍ରୀରାମଙ୍କୁ ରଥରେ ବସାଇ ଯେ ଆଜ୍ଞା ବଳିନ ତହ ମନ୍ତ୍ରୀ ଚଳିଗଲେ ଶ୍ରୀରାମଙ୍କ ପାଶେ ଯାଇ ତ୍ୱରିତ ମିଳିଲେ ତାଙ୍କର ଆଜ୍ଞା ବଳେ ରାମଙ୍କୁ ଜଣାଇ ସତ୍ୱରେ ଆଣି ତାଙ୍କୁ ରଥରେ ବସାଇ ରାଜାଙ୍କ ନିକଟରେ ରାମ ବେଶ ହୋଇଲେ ନୃପତିଙ୍କୁ ଦେଖି ରଥ ଓହ୍ଲାଇଲେ ତାଙ୍କର ପାଦ ତଳେ କଲେ ଦଣ୍ଡବତ ପାଶେ ବସାଇଲେ ରାଜା ପତଙ୍କୁ ତ୍ୱରିତ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ନୃପତି ପାର୍ବତୀ ମହି ବାର ରାଜ୍ୟ ନିଚ ଜାତି ଚାରିପାଶେ ବେଢ଼ିଛନ୍ତି ଦେବତା ପଳାଇ ଇନ୍ଦ୍ର ତୁଲ୍ୟ ବୁଦ୍ଧିଛନ୍ତି ଦଶରଥ ଆଇ ସଭା ପାଇ ଇନ୍ଦ୍ର ପାଶେ ଜହ୍ନେ ବିଚିତ୍ର ସେନ ଦଶରଥ ପାଶେ ରାମ ঋষি ঋଷେଶନ ଯେ ବନବାସନେ ମଣି ହୋଇ ବସି ଖଞ୍ଜା ବସି ବସି ତହିଁ ସ୍ୱର୍ଣ୍ଣ ରତ୍ନ ପୁଞ୍ଜା ପୁଞ୍ଜା ଯେ ସେ ଆସନେ ବସି ରାମ ପାଇଲେ କୋଶବା ଚାରିଆରେ ବିକଶିଆ ତାହାଙ୍କର ବାବା ନକ୍ଷତ୍ର ମଧ୍ୟରେ ଚନ୍ଦ୍ର ଯେହ୍ନେ ସଭା ପାଆନ୍ତି ସେ ସଭା ମଧ୍ୟରେ ରାମଚନ୍ଦ୍ର ତେହ୍ନେ ବିହାରନ୍ତି ଶୀତରେ ସେ ଆୟା ମାନିନି ଶୀତେ ଜମ୍ବୁଲି ଶ୍ରୀରାମଙ୍କ ତେଜ ପାଇ ଆନନ୍ଦ ହୋଇଲେ ଶୀତର ଗୁଣରେ ସେହି ରଘୁକୁଳ ଚନ୍ଦ୍ର କରାଇଲେ ଗ୍ରୀଷ୍ମରେ ଶ୍ରୀ ରାଜାଙ୍କୁ ଆନନ୍ଦ ରାମଙ୍କ ଦେହରୁ ଚନ୍ଦ୍ର କିରଣ ପାଇଲେ ପ୍ରଜାମାନେ ଅତିଶୟ ଆନନ୍ଦ ହୋଇଲେ ବାରମ୍ବାର ପୁତ୍ର ମୁଖ କରି ନିରୀକ୍ଷଣ ସନ୍ତୋଷ ନହିଲେ କେବେ
Pitangono yo Om Yasi Sitavam